ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, କେଦାର ଗୌରୀ ସିରିଏଲରେ ଆଜି ଆପଣମାନେ ସବୁଠାରୁ ଦମଦାର, ସବୁଠାରୁ ହାଇ ଭୋଲ୍ଟେଜ୍, ବୋବାଲ ଆଉ ଧମାକାଦାର ଏପିସୋଡ୍ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଆଜି ହୁଏତ ସେ ମାଧବୀ ବୁଢ଼ୀର କାମ ତମାମ କରିଦେବେ ଦିବ୍ୟା। ବହୁତ ହେଇଗଲା, ବହୁତ ହେଇଗଲା ଛକା ପଞ୍ଝାର ଏ ଖେଳ। ଏବେ ଲିପ୍ସା ପରେ ପରେ ପାଳି ପଡ଼ିବ ସେ ମାଧବୀ ବୁଢ଼ୀର ଆଉ ବିକୁ ଆଉ ମହାକାଳ ବାବାର। ଆଜିଠାରୁ ଶେଷ ଯୁଦ୍ଧ ଘୋଷଣା କରିଥିଲେ ଗୌରୀ। ଦର୍ଶକ ବନ୍ଧୁ, ଆଜିର ଫୁଲ୍ ଏପିସୋଡ୍ ଏବଂ ତା ସାଙ୍ଗକୁ ଆଜିର ନ୍ୟୁ ଦମଦାର ପ୍ରୋମୋ ଅପଡେଟ୍ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଆପଣମାନେ ପାଇପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଗୌରୀ ମାଧବୀ ରୁମ୍କୁ ଯାଉଥିବେ ଆଉ ଠିକ୍ ସେଇ ସମୟରେ ମାଧବୀ ମହାକାଳ ବାବା ସହିତ କଥା ହେଉଥିବ। ମାଧବୀ କହିବ, "ବାବା, ଆପଣଙ୍କର ସେ ଯେଉଁ ପ୍ରେତ ଆତ୍ମାଟା ନା, ସୁଦ୍ ବେକାରିଆଟା, କୋଉ କାମକୁ ନୁହଁ।" ଦର୍ଶକ ବନ୍ଧୁ, ଗୌରୀ ସେଠାକୁ ସେଇ ସମୟରେ ଯିବେ ଆଉ ଗୌରୀ ସିଧା ସେ ମାଧବୀ ସାମ୍ନାକୁ ଯିବେ। ମାଧବୀ ଗୌରୀକୁ ଦେଖି ପୁରାପୁରି ଡରିଯିବ। ଆଜି ଗୌରୀ ସିଧା ମାଧବୀକୁ କହିବେ, "ସାନମା, ଆପଣଙ୍କର ଏଇ ଦୁଷ୍ଟ ଆଚରଣ ଟିକେ ଛାଡ଼ନ୍ତୁ। ହୁଏତ ଆଉ କିଛି ଦିନ ଭଲରେ ବଞ୍ଚିଯିବେ। ଆପଣ ଆଉ ଥରେ ପୁଣି ମୋ କେଦାରଙ୍କ ଉପରକୁ ଆକ୍ରମଣ କରି କିଛି ବି ଠିକ୍ କଲେନି। ମୋର ଆପଣଙ୍କୁ ଶେଷ ଯୁଦ୍ଧ ପାଇଁ ଲଢ଼େଇର ଡାକରା ଘୋଷଣା କରିଦେଲି ମୁଁ। ଆଉ ଏଭଳି ଭୁଲ କଲେ ମୁଁ ଜମା ଛାଡ଼ିବିନି।" ଦର୍ଶକ ବନ୍ଧୁ, ଏମିତି କହି ଗୌରୀ ଚାଲିଯିବେ। ମାଧବୀ ପୁରା ଡରିକି କାବା ହେଇଯିବ। ଏହାପରେ ଦର୍ଶକ ବନ୍ଧୁ, ଆଜି ଗୌରୀ ସେଠାରୁ ଗଲା ପରେ ରୁମ୍କୁ ଯିବେ ଆଉ କେଦାର ଦିବ୍ୟା ଶିବିକାକୁ ଖେଳଉଥିବେ। ଗୌରୀ କହିବେ, "କେଦାର, ଯଦି ଆମର ଆଉ ଗୋଟିଏ ଝିଅ ଥାନ୍ତା, ତାହେଲେ ତାକୁ ମଧ୍ୟ ଆଜି ତମେ ଗେଲ କରିଥାନ୍ତ।" କେଦାର କହିବେ, "ଗୌରୀ, ତମେ ମନ ଦୁଃଖ କ'ଣ ପାଇଁ କରୁଛ? ଭୋଳା ବାବା ଆମ ଝିଅ ବଦଳରେ ଦିବ୍ୟାକୁ ଆମ ପାଖକୁ ପଠେଇଛନ୍ତି। ଦିବ୍ୟା କୌଣସି ସାଧାରଣ ଝିଅ ନୁହେଁ।" ଗୌରୀ କହିବେ, "ମୁଁ ସେ କଥା କହୁନି, ସେ କଥା ମୁଁ ମନା କରୁନି କେଦାର। କିନ୍ତୁ ମୁଁ ଗୋଟେ ମା, ଯୋଉ ଝିଅକୁ ଜନ୍ମ ଦେଇଛି ମୁଁ, ସେ ଝିଅ ଏବେ କୋଉଠି ଅଛି, କେମିତି ଅଛି, କାହା ପାଖରେ ଅଛି, ସେ କଥା ଜଣା ନାହିଁ। ସେ ଏବେ କୋଉ ଅବସ୍ଥାରେ ଥିବ, ସେଇଟା ବି ଜଣା ନାହିଁ। କେଦାର, ତମେ ମୋ ଝିଅ, ହଜି ଯାଇଥିବା ଝିଅ କଥା ଆଉ ଭୁଲି ଯାଇଛ। ତମେ ତାର ଖୋଜ ଖବର କଥା ନବା ଚିନ୍ତା କରୁନ। ହେଲେ କାହିଁକି କେଦାର, କାହିଁକି ତମେ ତା କଥା ଭାବୁନ?" କେଦାର ମନେ ମନେ କହିବେ, "ମୋର ବି ବାଧ୍ୟବାଧକତା ଅଛି, ଅସହାୟତା ଅଛି। ଦିବ୍ୟା ଆମ ସାମ୍ନାରେ ଅଛି, କିନ୍ତୁ ମୁଁ ଚାହିଁକି ବି ତମକୁ କହିପାରିବିନି ଦିବ୍ୟା ଆମର ସେଇ ହଜି ଯାଇଥିବା ଝିଅ ବୋଲିକି। ଏ କାମ ତମକୁ ନିଜେ ନିଜକୁ କରିବାକୁ ପଡ଼ିବ। ଆଉ ଯଦି ଏ ଭୁଲ ମୁଁ କରେ, ତା ଦଣ୍ଡଟା ତମକୁ ମିଳିବ। ଯିବି ଗୌରୀ।" ଏହାପରେ ଦର୍ଶକ ବନ୍ଧୁ, କେଦାର ଗୌରୀକୁ କହିବେ, "ତମେ ବ୍ୟସ୍ତ ହନି ଗୌରୀ, ତମ ଝିଅ ତମକୁ ନିଶ୍ଚୟ ମିଳିବ ଆଉ ଭୋଳା ବାବା ତା ବାଟ ତମକୁ ନିଶ୍ଚୟ ଦେଖେଇବେ।" ଦର୍ଶକ ବନ୍ଧୁ, ଠିକ୍ ସେଇ ସମୟରେ ହଠାତ୍ ଦିବ୍ୟା ହସିବ। ଏହାପରେ ଗୌରୀ ମଧ୍ୟ ଦିବ୍ୟାକୁ ଗେଲ କରୁଥିବେ ଆଉ ଦିବ୍ୟାକୁ କୋଳେଇ ନେବେ। ହଠାତ୍ ଗୌରୀଙ୍କର ମୁଣ୍ଡ ବୁଲେଇବ। କେଦାର ଗୌରୀକୁ ଆଣି ଖଟ ଉପରେ ଶୁଆଇ ଦେବେ। ହଠାତ୍ ଗୌରୀ ସ୍ୱପ୍ନରେ ଦେଖିବେ, ସେ ମାଧବୀ ଗୋଟିଏ ହଳଦିଆ ଲୁଗାରେ ନିଜକୁ ନିଜେ ଆଜି ଫାଶୀ ଦଉଛି। ହଠାତ୍ ଗୌରୀ ଚମକି ପଡ଼ିବେ ଆଉ ଗୌରୀ ସାଙ୍ଗେ ସାଙ୍ଗେ ତଳକୁ ଚାଲିଯିବେ। ତଳେ ଶାଢ଼ୀ ବଛାବଛି ଚାଲିଥିବ। ସ୍ୱପ୍ନା, ପିୟୁଷ ଶାଢ଼ୀ ସିଲେକ୍ସନ୍ କରୁଥିବେ। ମାଧବୀ ଯାଇ ଗୋଟିଏ ହଳଦିଆ ରଙ୍ଗର ଶାଢ଼ୀ ଧରିବ, ଯୋଉ ରଙ୍ଗର ଶାଢ଼ୀ, ଯୋଉ ଶାଢ଼ୀକୁ ଆଜି ଗୌରୀ ସ୍ୱପ୍ନ ଦେଖିଛନ୍ତି। ଆଉ ଜିଦ୍ ଧରିବ ମାଧବୀ ସେଇ ଶାଢ଼ୀ ନେବା ପାଇଁ। ପିୟୁଷ କହିବେ, "ଠିକ୍ ଅଛି, ଠିକ୍ ଅଛି ସାନମା, ଯଦି ତମେ ଏଇ ଶାଢ଼ୀ ଚାହୁଁଛ, ତାହେଲେ ତମେ ନିଅ ଆଉ ସେ ଶାଢ଼ୀ ପଇସାଟା ମୁଁ ମଧ୍ୟ ଦେଇ ଦେଉଛି।" ତ ଦର୍ଶକ ବନ୍ଧୁ, ଗୌରୀ ଠିକ୍ ସେଇ ସମୟରେ କହିବେ, "କୋଉ ଶାଢ଼ୀ ସାନମା? ସେ ଶାଢ଼ୀ ଆପଣ ପିନ୍ଧି ପାରିବେନି, ରଖନ୍ତୁ ସେ ଶାଢ଼ୀ ସେଇଠି।" ଦର୍ଶକ ବନ୍ଧୁ, ହଠାତ୍ ଶାଢ଼ୀ ପାଇଁ, ସାମାନ୍ୟ ଶାଢ଼ୀ ପାଇଁ ଗୌରୀ ମନା କରୁଛନ୍ତି, ହେଲେ କାହିଁକି, ଏ କଥା କେହି ବି ବୁଝିପାରିବେନି। ଓଲଟା ମାଧବୀ ସହ ଚନ୍ଦନ ଆଜି ଆର୍ଗୁମେଣ୍ଟ କରିବେ ଗୌରୀଙ୍କ ସହିତ। ଆଉ ଚନ୍ଦନ କହିବେ, "ଦିଦି, ଯଦି ତମେ ମାମାଙ୍କୁ ଏ ଶାଢ଼ୀ ପିନ୍ଧିବାକୁ ମନା କରୁଛ, ହେଲେ ୟା ପଛର କାରଣ କ'ଣ? ଏ କଥା ଆମ ସମସ୍ତଙ୍କୁ ପ୍ରଥମେ କୁହ।" ତେବେ ଦର୍ଶକ ବନ୍ଧୁ, ଗୌରୀ କ'ଣ ଉତ୍ତର ଦେବେ ସେ ଚନ୍ଦନ କଥାର? ଦର୍ଶକ ବନ୍ଧୁ, କେଦାର ଗୌରୀ ଏପିସୋଡ୍ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ରଖନ୍ତୁ।